प्रथम कथा जे नाचिबाटा को भल पाइबा उचित मु नृत्य को भल पाए सेटा ही वर्तमान पर्यायर मोर जीवन तो सबु मनीष माने जीवन को जित्ती भल पाती मुझे नृत्य को जीवन भलिया भल पाए तेणु भल पाइबा जोठी थाए सेठी सबु जिनस जीवंत भाव देखा जाए कारण से लाइवली आमे यदि जन को भल पाइबा ताहले सेटा सब सुंदर दुसे आदि आम जन को भल न पाइबा आर्टिफिशियल केते दिन चली पारिबानी तेणु प्रथम कथा होची जे भल पाइबा एवं केते डीपली भल पाइबा कारण भल पाइबा भी बहुत प्रकार अच्छी गोटे सुपरफिशियल भल पाइबा जेहेतु मु समाज रे चलुची मते समस्त सहित मिसिबाक अच्छी आई जस्ट कीप द रिलेशनशिप एज सुपरफिशियल कि मु समस्त भल पाए दैट इज यूनिवर्सल एज ए टीचर मु कहि भी मोर सब स्टूडेंट मु समस्त को बहुत भल पाए किंतु ता भितरे भी गोटे किए निश्चय थिबो जहा को मु बहुत भल पाए सेमति नृत्य मो पाई गोटे भलिया जिनिस जहाँ मु प्रकृतरे भल पाए एवं जी सेटा मते प्रदान करछंती जी देइछंती से होछंती मो गुरु पद्म विभूषण गुरु श्री केळुचरण महापात्र तांको पाखकु तो मु बहुत परे आसली किंतु मो प्रथम नृत्य गुरु होछंती मो मां आउ जेतेबेले गोटे मां निजर गुरु ता पाखरु स्नेह ममता ताड़ना सबकि पाइबा सत्वे जिते तुम विद्या पाओ एवं सी तुम प्रथम गुरु ताले मते लगे बोधे तुम सब सुरक्षित बिकज माँ के अंतरपातर करना सीटा हूँ बहुत बड़ जिनस तेणु से अंतरपातर नकटा ही प्रकृत भल पाइबा तेणु से भल पाइबा को मु ग्रहण कर नृत्य शिक्षा आरंभ करी एवं मोर शेष पर्यायर मु गुरुजी पाखे पहुँचली जोटे कि से भी मोर शशुर घर लोक भी एत भल पाइबा जोटा कि मो नृत्य को बहुत स्ट्रंग कर दे शक्तिशाली एवं जितेबले मु घर परिवार जन सदस्य तेणु ये घर निश्वास प्रश्वास कहले आम बुझे नृत्य तेणु गुरुजी ये जो निश्वास प्रश्वास बांकर कौन कह प्रॉपर्टी तांकर सबुठारु बड़ दान पृथ्वी को हूँ नृत्य तेणु आम जो गोटे कियदंश गोटे सगर रोटे बुंदा जलबिंदु भाया तांकु चेष्टा करू आम केमती जे सहयोग करी नृत्य कार्य को आगे नवा तेणु से निजकू गोटे स्ट्रंग डांसर हवा को पड़ो एवं से जो भल गुरु मिले भल गाइड मिलला एवं आमे सिंसियरली संपूर्ण भाव निजकू अर्पण कलु जे आपण जहाँ देवे आम ग्रहण करू तेणु से आस्ते आस्ते निज भितर गोटे बंड भाया रहीगला आई बंडटा आस्ते आस्ते भल पाइबार परिणत है आ लोक मैंने जोबले तुमको स्टेज रे आम बहुत परिश्रम करू स्टेज रे नाचू जदि कहीं खुशी नहले ताले आमर से मूल्य कौन से साधनार किछ मूल्य ना तेणु से साधनार जिते मूल्य आम पाइल लोक प्रशंसा पाइला मैंने आम जो एत दिन खटिकी झाल नाल हो सांगे सांग गोटे मुहूर्त प्रशंसार आम भूली जाऊ तो आम भाविलु जे साधनार सिद्धि पाइबापी हेले बहुत कष्ट पड़े आउ ताकु अंतरर सहित भल पाइबाक पड़े भल पाइले सबु जिनस भावी बहुत सुंदर हुए आउ से सुंदर जिनस को जितेबले तुम शेयर करिव सेतेबले तार महत्व बहुत बहुत अधिक हो जाए जमती कहती विद्या को जिते बांटिव सेते बढ़िव तेणु नृत्य एक विद्या जहाँ को आम बांटवा शिखीचु एवं पाइचु भलरे से देपारु आमपाई जीवंत कारण से जीवन अच्छी से भल पाइबा अच्छी मुड़ी को बहुत लेट्रे क्यारि करी भाविली जो दिन
ମୁଁ ପଦ୍ମବିଭୂଷଣ ଗୁରୁଶ୍ରୀ କେଳୁଚରଣ ମହାପାତ୍ରଙ୍କ ପାଖକୁ ଆସିଲି, ସେତେବେଳେ ମୁଁ ଭାବିଲି ଯେ ଏଇ ବ୍ୟକ୍ତି ମୋତେ ନିଶ୍ଚିତ ଭାବରେ ଜଣେ ନୃତ୍ୟଶିଳ୍ପୀ ଭାବରେ ଗଢ଼ି ତୋଳିବେ ଏବଂ ନୃତ୍ୟକୁ ମୁଁ ସାରା ଜୀବନ ରଖିପାରିବି। ସେ ଷ୍ଟ୍ରଙ୍ଗ ବିଲିଭ ଯେତେବେଳେ ମୁଁ ଗୁରୁଜୀଙ୍କ ସ୍ପର୍ଶ ପାଇଲି, ତା ପୂର୍ବରୁ ମୁଁ ଯେତେବେଳେ ଭାବିଥିଲି ଯେ ମୁଁ ସ୍ପୋର୍ଟସ୍ କରେ, ରାଇଫଲ ସୁଟିଂ କରୁଥିଲି, NCC କ୍ୟାଣ୍ଡିଡେଟ୍ ଥିଲି, ତ ମୋର ଇଚ୍ଛା ଥିଲା ମୁଁ ଗୋଟେ ପୁଲିସ ଅଫିସର ହେବି। ତେଣୁ ମୁଁ ସେଥିପାଇଁ ହଁ ପୋଲିସ ଅଫିସର ହେବି, ପ୍ଲସ୍ ତା ସାଙ୍ଗରେ ନାଚକୁ ଯେହେତୁ ଭଲ ପାଉଛି ନାଚ କରିବି। କିନ୍ତୁ ନାଚ ସମ୍ପୂର୍ଣ୍ଣ ମୋ ଜୀବନ ହୋଇଯିବ ସେଇଟା କେବଳ ମୁଁ ଯେତେବେଳେ ଗୁରୁଜୀଙ୍କ ସାନ୍ନିଧ୍ୟ ପାଇଲି ସେତେବେଳେ ଭାବିଲି। ମୁଁ କହିଲି ନା ମୋର ଦୁଇଟା ପିଲର, ଆଉ ତା ମଝିରେ ବହୁତ ଜଣଙ୍କର ହାତ ଅଛି ଯେଉଁଥିରେ କି ମୋତେ ଏଠି ଛିଡ଼ା କରିବା ପାଇଁ ଗୋଟେ ନୃତ୍ୟଶିଳ୍ପୀ ହିସାବରେ। ପ୍ରଥମରୁ ଆରମ୍ଭ କଲେ ମୋ ମା ସିନା ମୋତେ ନୃତ୍ୟ ଶିକ୍ଷା ଦେଇଥିଲେ, କିନ୍ତୁ ମୋ ବାପାଙ୍କ ପ୍ରେରଣା ନଥିଲେ ହୁଏତ ମୁଁ ନୃତ୍ୟ ଶିକ୍ଷା କରିପାରିନଥାନ୍ତି। ତେଣୁ ଘରର ସପୋର୍ଟ, ଭାଇ ଭଉଣୀଙ୍କ ସପୋର୍ଟ, ତାପରେ ନୃତ୍ୟ ସ୍କୁଲକୁ ଗଲେ ଯେଉଁ ନୃତ୍ୟ ଗୁରୁ ନାଚ ଶିଖେଇଥିଲେ, କାରଣ ମୁଁ ଗୁରୁଜୀଙ୍କ ପାଖକୁ ଆସିବା ପୂର୍ବରୁ ମଧ୍ୟ ବାଲେଶ୍ୱରରେ ନୃତ୍ୟ ସଙ୍ଗୀତ କଳା ମନ୍ଦିର ଯାଇଥିଲି, ତେଣୁ ସେଠି ଯେଉଁ ମୋତେ ଗୁରୁମାନେ ଶିଖେଇଥିଲେ ତାଙ୍କର ଯଦି ସଦିଚ୍ଛା ନଥାନ୍ତା, ଆଶୀର୍ବାଦ ନଥାନ୍ତା, ହୁଏତ ମୁଁ ଗୋଟେ ଷ୍ଟେପ୍ ଆଗକୁ ଆସିପାରିନଥାନ୍ତି। କାରଣ ସାଧନା କରିବା ପାଇଁ ହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆଣ୍ଡ ଦାଟ୍ ଷ୍ଟ୍ରଗଲ୍ ଇଜ୍ ବିକମ୍ ଏ ଚ୍ୟାଲେଞ୍ଜ ଫର୍ ୟୁ। ଯେତେବେଳେ ଚ୍ୟାଲେଞ୍ଜ ଆସିବ ଲାଇଫ୍ରେ, ତମେ ସେତେବେଳେ ଚେଷ୍ଟା କରିବ ଆଗକୁ ଯିବା ପାଇଁ ମୋତେ ଏଇ ଚ୍ୟାଲେଞ୍ଜକୁ ଓଭରକମ୍ କରିବାକୁ ପଡ଼ିବ। ବଟ୍ ସେ ଓଭରକମ୍ କରିବା ଭିତରେ ତମକୁ ସପୋର୍ଟ ବି ମିଳିବା ଦରକାର। ୟୁ ହାଭ୍ ଟୁ ବି ସପୋର୍ଟେଡ୍ ଆଣ୍ଡ ଦ ସେମ୍ ଟାଇମ୍ ୟୁ ହାଭ୍ ଟୁ ବି ଭେରି ଷ୍ଟ୍ରଙ୍ଗ ଟୁ ଫାଇଟ୍ ଆଣ୍ଡ ଗୋ ଆହେଡ୍। ତେଣୁ ଏଇ ବୋଥ ଚ୍ୟାନେଲକୁ ନେଇକି ତମେ ଆଗକୁ ଯିବ। ଚ୍ୟାଲେଞ୍ଜେସ୍ ଆସିଲା, ତାକୁ ମୁଁ ଓଭରକମ୍ କରିବାକୁ ଚେଷ୍ଟା କଲି। ସପୋର୍ଟ ଆସିଲା, ଯେଉଁଥିପାଇଁ ମୁଁ ତାକୁ ଓଭରକମ୍ କରିବାକୁ ସମର୍ଥ ହେଲି। ତେଣୁ ବୋଥ୍ ୱେଜ୍ ଇଟ୍ ୱାଜ୍ ଟଫ୍, କିନ୍ତୁ ମୋତେ ମୋର ଏଇ ଜର୍ଣ୍ଣିରେ, ମୋର ଏଇ ଡ୍ୟାନ୍ସ ଜର୍ଣ୍ଣିରେ ବାପା ମା, ନୃତ୍ୟ ଗୁରୁ ଏବଂ ଯିଏ ମୋତେ ଗୁରୁଜୀଙ୍କ ପାଖକୁ ମୁଁ ଯେତେବେଳେ ଫାର୍ଷ୍ଟ ଆସିଲି, ମୁଁ ଇଭିନ୍ ମୋ ହଜବେଣ୍ଡ ରତିକାନ୍ତ ମହାପାତ୍ର, ସେ ବି ଗୋଟେ ଦିନ, ମୁଁ ତାଙ୍କୁ ଜାଣିଥିଲି ଗୁରୁଜୀଙ୍କ ପୁଅ ହିସାବରେ, ସେ ବି ଦିନେ ଯାଇଥିଲେ ବାଲେଶ୍ୱର ଗୋଟେ ୱାର୍କସପ୍ କରିବା ପାଇଁ। ମୁଁ ସେଇଥିରେ ଗୋଟେ ଦିନ ପାଇଁ ମଧ୍ୟ ହଉ, ସେ କିନ୍ତୁ ମୁଁ ତାଙ୍କ ୱାର୍କସପ୍ ଜଏନ୍ କରିଥିଲି। ଏବଂ ତାପରେ କୋଇନ୍ସିଡେଣ୍ଟାଲି ମୁଁ ଯେତେବେଳେ ଅଲଗା କଳା ଆକାଶ କେନ୍ଦ୍ର ଆସିଲି, ସେତେବେଳେ ଗୁରୁ ରଘୁନାଥ ଦତ୍ତ, ବାଲେଶ୍ୱର ଯେତେବେଳେ ଥିଲି ଗୁରୁ ସୁଧାକର ସାହୁ ଏବଂ ଲିଙ୍ଗରାଜ ବେହେରା, ଏମାନଙ୍କ ତତ୍ତ୍ୱାବଧାନରେ ଆସି ଶିଖି ଆଗକୁ ଆଗକୁ ଆସିଲି। ଏବଂ ଯେତେବେଳେ ପ୍ରକୃତ ଗୁରୁଜୀଙ୍କ ପାଖକୁ ଆସିଲି, ସେତେବେଳେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ମୁଖ୍ୟ ନିର୍ବାହୀ ଥିଲେ ଶ୍ରୀମତୀ କୁମକୁମ ମହାନ୍ତି, ଯିଏକି ଗୋଟେ ବହୁତ ବଡ଼ ନୃତ୍ୟଶିଳ୍ପୀ, ଗୁରୁଜୀଙ୍କର ସିନିୟର ଡିସାଇପଲ। ତେଣୁ ସିଏ ଇଣ୍ଟରଭ୍ୟୁ ନେଇଥିଲେ, ସେତେବେଳେ ଗୁରୁଜୀ ପ୍ରେଜେଣ୍ଟ ଥିଲେ। ତ ଏଇଭଳିଆ କେତେ ଜଣଙ୍କର ହାତ ଥିଲେ ଯାଇକି ଆମେ ପହଞ୍ଚିବା ପ୍ରକୃତ ଜାଗାରେ। ତେଣୁ ଏଇ ଯେଉଁ ହାତ ଗୁଡ଼ାକର ମଧ୍ୟ ବହୁତ ବହୁତ ଆଶୀର୍ବାଦ ଅଛି। ଏବଂ ଯେଉଁ କହନ୍ତିନି ସେମାନେ ହାତ ବଢ଼େଇଲେ ବୋଲି ମୁଁ ସେଇ ହାତ ଧରିକି ଚାଲିକିରି ଯେଉଁ ଯାହା ପାଖକୁ, ଡେଷ୍ଟିନେସନ୍ ତ ଭଗବାନ କରିଛନ୍ତି, ମୋ ଡେଷ୍ଟିନି ଆଇ ହାଭ୍ ଟୁ ରିଚ୍ ଗୁରୁ କେଳୁଚରଣ ମହାପାତ୍ର, ଦ୍ୟାଟ୍ ଇଜ୍ ମାଇ ଡେଷ୍ଟିନି। ବଟ୍ ଟୁ ରିଚ୍ ଦ୍ୟାଟ୍ ଡେଷ୍ଟିନି ସୋ ମେନି ଷ୍ଟେପ୍ସ ଆଇ ହାଭ୍ ଟୁ ଓଭରକମ୍, ଆଣ୍ଡ ଏଇଟା ଏତେ ଇଜି ନୁହେଁ। ସବୁ ଷ୍ଟେପ୍ରେ ତମକୁ ସମସ୍ତେ, ଧର ମୁଁ ତମକୁ ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କଲି, ମୁଁ ଯେତେବେଳେ ଦେଖିବି ଯେ ସେ ପିଲାଟି ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିଜର ହେଇଗଲାଣି, ସେତେବେଳେ ମୁଁ ହୁଏତ ଟିକେ କିଛି ଫିଲ୍ କରିବି। ତେଣୁ ସେ ଫିଲ୍ କରିବାଟା ମଧ୍ୟ ମୋ ପାଇଁ ଗୋଟେ ଅବଷ୍ଟାକଲ୍ ହେଇଥାଇପାରେ, କିନ୍ତୁ ସେଇ ଅବଷ୍ଟାକଲ୍କୁ ମଧ୍ୟ ମୁଁ ଭାବିଲି ଯେ ଦିସ୍ ଇଜ୍ ନଟ୍ ଅବଷ୍ଟାକଲ୍, ଦିସ୍ ଇଜ୍ ମେ ବି ୱାନ୍ ୱେ ଇଟ୍ସ ପୁଶିଂ ମି, କି ଜୀବନରେ ବହୁତ ପ୍ରତିଘାତ ଆସିବ, କିନ୍ତୁ ନେଭର ଷ୍ଟପ୍। ସବୁବେଳେ ମାନେ ଗୋଟେ ଧର୍ମ ହେଉଛି ପାଣିର ଧର୍ମକୁ ନେବା ଉଚିତ,
ପାଣି ସବୁବେଳେ ବହି ଚାଲେ, ତାକୁ ଯେତେ ଡ୍ୟାମ୍ ଦିଅ ଯେତେ ଯାହା ଦିଅ ତାର ଧର୍ମ ସବୁବେଳେ, ତମେ କେବେ ଦେଖିଛ ପାଣି ରିଭର୍ସ ଯିବାର? କେବେ ଯିବାର ଦେଖିନ? ତ ଲାଇଫଟାକୁ ତମେ ସବୁବେଳେ ଯଦି ସେଇଭଳିଆ ଭାବରେ ନେବ ଯେ ଆଇ ହାଭ୍ ଟୁ ଗୋ ଫର୍ଦର ନଟ୍ ବ୍ୟାକୱାର୍ଡ଼, ଇଭିନ୍ ଇଫ୍ ସୂର୍ଯ୍ୟଙ୍କୁ ଦେଖିଲେ ସୂର୍ଯ୍ୟ ବାଦଲ ଘୋଡ଼େଇ ଦେଉଛି, କିନ୍ତୁ ସିଏ କ'ଣ ଲୁଚି ଯାଉଛନ୍ତି? କିଛି ସମୟ ପାଇଁ ଆମକୁ ଦେଖାଯାଉନାହାନ୍ତି, କିନ୍ତୁ ସିଏ ଯେଉଁ ଜାଗାରେ ଦେଖା ହେବା କଥା ପୁଣି ଦେଖା ହେଉଛନ୍ତି। ସିଏ ତାଙ୍କର ଗତିପଥକୁ କେବେ ରୋକିନାହାନ୍ତି, ତାହେଲେ ତ ପୁରୁଷ ସୃଷ୍ଟି ପ୍ରଳୟ ହୋଇଯିବ। ଆମ ପାଖରେ ନେଚରର ଏତେ ଭଲ ଶିକ୍ଷା ଅଛି, ଯଦି ଆମେ ବୁଦ୍ଧିଜୀବୀ ହେଇଥିବା, ଆମେ ଯଦି ପାଠଶାଠ ପଢ଼ିଥିବା, ଦେନ୍ ୱି ୱିଲ୍ ଟେକ୍ ଦେମ୍ ଏଜ୍ ଆୱାର ଆଇଡଲ। ଯେ ସୂର୍ଯ୍ୟଙ୍କୁ ଦେଖିବା, ସୂର୍ଯ୍ୟ ଯେମିତି ତାଙ୍କ ଗତି କେବେ ବି ରୋକିନାହାନ୍ତି, ଆମେ ବି ରୋକିବାନି। ତାଙ୍କୁ ବାଦଲ ଘୋଡ଼ି ଦେଉଛି, ଆମର ସେମିତି ପ୍ରତିଘାତ ଘାତ ଆସିବ, ବଟ୍ ୱି ୱିଲ୍ ନେଭର ଷ୍ଟପ୍। ତେଣୁ କେତେଗୁଡ଼ା ଧର୍ମ ଆମ ନେଚର ବି ଆମକୁ ଶିଖାଉଛି, ଆମ ଗୁରୁ ବି ଶିଖାଉଛନ୍ତି, ଏବଂ ପରିବେଶ ବି ଶିଖାଉଛି। କିନ୍ତୁ ତମର ସଂସ୍କୃତି, ସଂସ୍କାର ଏବଂ ବିଦ୍ୟା ତମକୁ ନିଶ୍ଚିତ ଭାବରେ ତମ ଆଖି ଖୋଲିଦେବ ଯେ ଏଇ ବାଟରେ ଯିବା ଉଚିତ, ଏଇ ବାଟରେ ନୁହେଁ। ଯେଉଁମାନେ ଠିକ୍ ବାଟରେ ଯାଆନ୍ତି ସେ ବାଟଟା ସବୁବେଳେ ପାଇଁ କ୍ଲିଷ୍ଟ, କଷ୍ଟ, କିନ୍ତୁ ଅଲ୍ଟିମେଟଲି ଦେଖିବ ସତ୍ୟର ହିଁ ଜୟ ହୁଏ, ଧର୍ମର ହିଁ ଜୟ ହୁଏ, ଆଉ ସବୁର କିନ୍ତୁ ପରାଜୟ ହୁଏ। ଏବଂ ମୁଁ ଯେହେତୁ ଗୋଟେ ଶିକ୍ଷକ ପରିବାରର ପିଲା, ମୋ ବାପା ଜଣେ ହିନ୍ଦୀ ଟିଚର, ମୋ ମା ମ୍ୟୁଜିକ୍ ଟିଚର, ତେଣୁ ସେଇ ପରିବାରର ଝିଅ ହିସାବରେ ମୋର ସବୁବେଳେ କର୍ତ୍ତବ୍ୟ, ମୁଁ ସବୁବେଳେ ଭଲ ଦେଖିବି, ଭଲ କରିବି, ଭଲ ଶେୟାର କରିବି, ଏବଂ ଯେଉଁଥିପାଇଁ ଲୋକମାନେ ମୋତେ ନିଶ୍ଚିତ ଭାବରେ ଗୋଟେ ଭଲ ଜାଗାରେ ରଖିବେ। ଖରାପ ତ ବହୁତ ଜଣ ହେଇପାରିବେ, କିନ୍ତୁ ଖରାପ ହେଇକି ଆଗକୁ ଯିବା ଆଉ ଭଲ ହେଇକି ଆଗକୁ ଯିବା ଭିତରେ ବହୁତ ଫରକ ଅଛି। ସେଇଟା ଗୋଟେ ଦିନରେ ତମେ ଜଣକୁ ମର୍ଡର କରିଦିଅ, ତା ପରଦିନ ପେପରରେ ଆସିଯିବ ତମ ନାଁ ଯେ ସିଏ ଆକୁ ଏମିତି କଲା। ବଟ୍ ଜଣେ ଗୋଟେ ନୃତ୍ୟଶିଳ୍ପୀ ବହୁତ ଦିନ ପରେ ଯେତେବେଳେ ଲୋକଲୋଚନକୁ ଆସିବ ଏବଂ ନିଜ ଜାତିର ଗୌରବ ରଖିବ, ଇଟ୍ ଟେକ୍ସ ଲଙ୍ଗର ଟାଇମ୍, ବଟ୍ ତାର କୋଟ୍ ସମସ୍ତଙ୍କୁ ଗର୍ବିତ ଅନୁଭବ କରେଇବ। ଆଉ ମୁଁ ସେଇ ପଥରେ ଯିବାକୁ ଚାହେଁ, ଆଣ୍ଡ ଦିସ୍ ଇଜ୍ ମାଇ ସକ୍ସେସ୍। ଶୁଣନ୍ତୁ, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଭଗବାନ ସହାୟ, ସମସ୍ତଙ୍କୁ କହିବାକୁ ଗଲେ ୱିଦାଉଟ୍ ଭଗବାନ କେବେ ହୁଏନି। ମୁଁ ଯେହେତୁ କହିଲି ମୋ ଡେଷ୍ଟିନି ବୋଧେ ଗୋଟେ ଅଲଗା, ସେଥିପାଇଁ ଭଗବାନ ମୋତେ ସବୁ ଦେଇଛି, ସବୁ ଦବା ଭିତରେ ଗୋଟେର ପ୍ରାଧାନ୍ୟତା ଦେଇଛି, ସେଟା ହେଉଛି ନୃତ୍ୟ। ତେଣୁ ମୋତେ ନୃତ୍ୟ ପରିବାରରେ ହିଁ ପକେଇଛନ୍ତି ଭଗବାନ, ଯେଉଁଥିରେ କି ସେ ପରିବାର ନୃତ୍ୟ ବିଷୟରେ ବୁଝେ। ଯଦି ମୋ ଝିଅ ନାଚୁଛି, ସିଏ ଯେତେବେଳେ ନାଚିବାକୁ ଯାଉଛି ସିଏ ବି ତ କେତେଗୁଡ଼ା ହର୍ଡଲ୍ସ କ୍ରସ୍ କରୁଥିବ ନା, ତ ସିଏ ବି ସେଇ ମୁହୂର୍ତ୍ତରେ ଗୋଟେ ଚିନ୍ତା କରୁଥିବାରେ ମୋ ମମି ବି ତ ଏମିତି କରୁଥିବ, ତ ମମି ତ ଏକା ଏକା ଯାଏ, ସିଏ ଯେ ସୋଲୋ ଡ୍ୟାନ୍ସର, ତାକୁ ବି ବହୁତ କଷ୍ଟ କରିବାକୁ ପଡ଼ୁଥିବ, ତ ଅଟୋମେଟିକାଲି ସିଏ ଯେତେବେଳେ ଅନୁଶୋଚନା କରିବ ଯେ ନାଇଁ ନାଇଁ ଯେତେବେଳେ ମା ଯାଉଛି ପ୍ରୋଗ୍ରାମ କରିବାକୁ, ମୋତେ ସେତେବେଳେ ଡିଷ୍ଟର୍ବ କରିବା ଉଚିତ ନୁହେଁ, କି ମୋତେ କହିବା ଉଚିତ ନୁହେଁ ମୋତେ ଏଇଟା ଦରକାର, ତୁ ମୋତେ ଏଇଟା ନଦେଲେ ହେବନି, ଯେଉଁଟା ନର୍ମାଲି ଗୋଟେ ଘରର ଝିଅ ପୁଅମାନେ କରନ୍ତି। ସେଥିପାଇଁ ମୁଁ କହିଲି ଯେ ଭଗବାନଙ୍କର ବହୁତ ଆଶୀର୍ବାଦ ଯେ ମୋତେ ସେଇଭଳିଆ ପରିବାରରେ ରଖିଛନ୍ତି, ଜଣେ ସଦସ୍ୟ କରିଛନ୍ତି ଯେ ଶ୍ୱଶୁରଠୁ ଆରମ୍ଭ କରି, ଶାଶୁଠୁ ଆରମ୍ଭ କରି, ହଜବେଣ୍ଡଠୁ ଆରମ୍ଭ କରି, ପିଲାଠୁ ଆରମ୍ଭ କରି, ପରିବେଶଠୁ ଆରମ୍ଭ କରି, ସମସ୍ତେ ମୋତେ ଯଦି ସହଯୋଗ ନ କରିଥାନ୍ତେ, ଆଣ୍ଡ ଦ ଲାଷ୍ଟ ଇଜ୍ ପବ୍ଲିକ, ସେମାନେ ବି ଯଦି ମୋତେ ସପୋର୍ଟ ନ କରିଥାନ୍ତେ, ଗ୍ରହଣ ନ କରିଥାନ୍ତେ, ତାହେଲେ ମୁଁ କେଉଁଠି ଥାନ୍ତି? ହୁଏତ ମୋ ପରିବାରର ସପୋର୍ଟ ମୁଁ ପାଇଥାଇ ପାରିଥାନ୍ତି, କିନ୍ତୁ ଯଦି ମୁଁ ପ୍ରକୃତରେ ନିଜ କାମଟା ଠିକ୍ରେ ନ କରିଥାନ୍ତି, ମୋତେ କେବେ ବି କେହି ସପୋର୍ଟ କରିନଥାନ୍ତେ। କିନ୍ତୁ ଯଦି ମୁଁ ସବୁ ଭିତରେ ଥାଇକିରି ଯଦି ସବୁ କାମ କରିକି ମଧ୍ୟ, ଜାଣିକି ମଧ୍ୟ କରିକି ମୋ ନୃତ୍ୟକୁ ଯଦି ପ୍ରାୟୋରିଟି ଦେଇପାରିଲି ଏବଂ ଜାତିର ନାଁ ରଖିପାରିଲି, ଦେନ୍ ଡେଫିନେଟଲି ଏଭ୍ରିବଡି ୱିଲ୍ ସପୋର୍ଟ। ଫର୍ଷ୍ଟ ଡେ କେହି କରିବେନି, ଆଟ୍ ଦ ଏଣ୍ଡ ଅଫ୍ ଦ ଡେ ଏଭ୍ରିବଡି ୱିଲ୍ ସପୋର୍ଟ। କିଏ ମୁହଁରେ କହିକି ସପୋର୍ଟ କରିବ, କିଏ ମୌନରେ କରିକି ସପୋର୍ଟ କରିବ, କିନ୍ତୁ ସପକ୍ଷ ତ କରିବାକୁ ବାଧ୍ୟ। କାହିଁକି ନା ତମେ ଖରାପ କାମ କରୁନ, ତମେ ଯାହା କରୁଛ ନଟ୍ ଫର୍ ୟୋର୍ ସେଲ୍ଫ, ୟୁ ଆର୍ ଗିଭିଂ ଟୁ ଦ ସୋସାଇଟି। ଆଣ୍ଡ ଯେତେବେଳେ ତମେ କେବଳ ଘରର ମଣିଷ ନୁହେଁ, ଯେତେବେଳେ ଜାତିର ମଣିଷ ହେଇଯିବ, ସେତେବେଳେ ଜାତି ବି ତମକୁ କେୟାର କରିବ।
ଯେହେତୁ ଫରେନର୍ ଷ୍ଟୁଡେଣ୍ଟ ମାନେ ଏତେ ବୋକା ନୁହନ୍ତି, ସେମାନେ ବହୁତ ଏଜୁକେଟେଡ଼। ଆଉ ତମେ ନିଜେ ଭାବ, ତମେ ଯେତେବେଳେ ଘର ଛାଡ଼ିକି ଯେତେବେଳେ ବାହାରକୁ ଯାଉଛ କିଛି ଶିକ୍ଷା କରିବା ପାଇଁ, ତମ ପାଖରେ ଯଦି ସେତିକି ଷ୍ଟ୍ରେଙ୍ଥ ନଥିବ, ମେଣ୍ଟାଲ ଷ୍ଟ୍ରେଙ୍ଥ, ତାହେଲେ ତମେ କିଛି କରିପାରିବନି। ଫିଜିକାଲ ଷ୍ଟ୍ରେଙ୍ଥ ତ ନେକ୍ସଟ ଆସୁଛି, ବଟ୍ ମେଣ୍ଟାଲ ଷ୍ଟ୍ରେଙ୍ଥ, ମୁଁ ବାହାରକୁ ଆସିଛି, ଘରୁ ବାହାରିକି ଆସିଛି କିଛି କରିବା ପାଇଁ, ଏବଂ ମୋତେ ସେଇଟା କରିବାକୁ ପଡ଼ିବ। ସେମାନଙ୍କ ମେଣ୍ଟାଲିଟି ପୁରା ସେମିତି। ସେମାନେ ଯେହେତୁ ବିଦେଶରେ ରହନ୍ତି, ତେଣୁ ଯେହେତୁ ଘର ଛାଡ଼ିକି ସବୁ ଛାଡ଼ିକି ଆସନ୍ତି ଆମ ଦେଶକୁ, ଆମର ନାଚ ଆମ ସଂସ୍କୃତି ଶିଖିବା ପାଇଁ, ବେଶିକି ସେମାନେ ବହୁତ ଭଲ ପାଆନ୍ତି ଆମର ଯେଉଁ ସ୍ପିରିଚୁଆଲିଟି, ଆମ ଡ୍ୟାନ୍ସଟା ଆମେ ସବୁବେଳେ ଗୋଟେ ସ୍ପିରିଚୁଆଲ ୱେରେ ପ୍ରୋଜେକ୍ଟ କରୁ। ତ ସେଇ ଜିନିଷଟା ଶିଖିବା ପାଇଁ ସେମାନେ ବହୁତ ଇଚ୍ଛୁକ, ଆଉ ତାଙ୍କ ପାଖରେ ବହୁତ ଡିସିପ୍ଲିନ୍ ଅଛି, ଯେଉଁଟାକି ଗୋଟେ କି, ସେଇଟା ଯେଉଁ ଚାବି, ସେଇଟା ଥିଲେ, ତମ ପାଖରେ ଡିସିପ୍ଲିନ୍ ଥିଲେ ତମେ ସବୁ କାମ କରିପାରିବ। ତାଙ୍କ ପାଖରେ ଡିସିପ୍ଲିନ୍ ଅଛି, ତାଙ୍କ ପାଖରେ ଡିଟର୍ମିନେସନ୍ ଅଛି, ଏବଂ ତାଙ୍କ ପାଖରେ ଡେଡିକେସନ୍ ଅଛି। ସୋ ତମ ପାଖରେ ଯଦି ଏଇ ତିନିଟା ଡି ଥିବ, ଆଣ୍ଡ ଡିଭୋସନ୍ ମଧ୍ୟ ଅଛି, ଏଇ ଚାରିଟା ଡି ଥିବ, ତାହେଲେ ମୁଁ ଭାବୁଛି ଯେ ତମକୁ କିଛି ଅସୁବିଧା ହେବନି। ସେମାନେ ଯେତେବେଳେ ଏତେ ଦୂରରୁ ଆସିଛନ୍ତି ଆମ ପାଖରୁ ଶିଖିବା ପାଇଁ, ଆମ ସଂସ୍କୃତିକୁ ଶିଖିବା ପାଇଁ, ତାମାନେ ଆମ ସଂସ୍କୃତି ସେତିକି ମହାନ, ଷ୍ଟ୍ରଙ୍ଗ, ସେଥିପାଇଁ ସେମାନେ ଆମ ପାଖକୁ ଆସିଛନ୍ତି। ମହୁ ଫେଣାଟା ଥିଲେ ମହୁମାଛି ସବୁଆଡ଼ୁ ଆସିବେ, ତେଣୁ ସେ ମହୁ, ସେଇ ଭଣ୍ଡାରଟାକୁ ତମକୁ ସବୁବେଳ ପାଇଁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ଯେମିତି ଗୁରୁଜୀ ମାନେ ନୃତ୍ୟଟାକୁ ଗୋଟେ ଭଣ୍ଡାର ଭାବରେ ରଖିଲେ, ଯେତେ ଦେଲେ ବି ବଢ଼ିବ, କମିବନି। ତେଣୁ ସେ ଯେଉଁ ଭଣ୍ଡାରଟାକୁ ଯେଉଁ ଷ୍ଟ୍ରଙ୍ଗ, ଗୁରୁ କେଳୁଚରଣ ମହାପାତ୍ର ଷ୍ଟାଇଲ କହିଲେ, ଲୋକ ସବୁଆଡ଼େ ପୃଥିବୀରେ ଇଚ୍ କର୍ଣ୍ଣର, ଯିଏ ଆଜି ବି ଓଡ଼ିଶୀ ଶିଖୁଛି, ଯିଏ 50 ବର୍ଷ ତଳେ ବି ଶିଖିଥିଲା, ଏଭ୍ରିବଡ଼ି ନୋଜ୍ ହିମ୍। ସେ ତ ରଘୁରାଜପୁରରୁ, ରଘୁରାଜପୁର ଗୋଟେ ଛୋଟ ଭିଲେଜ, ଏବେ ସିନା ଟିକେ ଗୋଟେ ଶିଳ୍ପଗ୍ରାମ ହେଲା କି କ'ଣ ହେଲା, ଲୋକ ଜାଣିଲେଣି, ବଟ୍ ସେ ସାର୍ଙ୍କ ସମୟରେ ସେଇଟା କେତେ ଛୋଟ, ଗୋଟେ ଜଷ୍ଟ ଗୋଟେ ଗାଁ। ସେଇ ଗାଁରେ ତିନି ତିନି ଜଣ ପଦ୍ମବିଭୂଷଣ, କେବେ ଇମାଜିନ୍ କରିପାରୁ, ପଦ୍ମବିଭୂଷଣ 2 ଜଣ ଏବଂ ପଦ୍ମଶ୍ରୀ, ପଦ୍ମ ଆୱାର୍ଡ, ଯେଉଁଟାକି କେବେ କେବେ ସମ୍ଭବପର ନୁହେଁ। ତେଣୁ ଏତେ ବଡ଼ ରତ୍ନ ଭଣ୍ଡାରକୁ ଯିଏ ତିଆରି କରିଛନ୍ତି, ଆମର କର୍ତ୍ତବ୍ୟ, ସେ ଫରେନର୍ ହଉ, ସେ ଇଣ୍ଡିଆନ୍ ହଉ, ସେ ଯିଏ ବି ହଉ, ଆମେ ସମସ୍ତଙ୍କୁ ବାଣ୍ଟିକି ଦେବା, ଏବଂ ଆମ ଓଡ଼ିଶାର ନାଁକୁ ଏବଂ ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ଗୁରୁମାନଙ୍କର ହାତ ଅଛି, ତାଙ୍କୁ ସହଯୋଗ କରିବା, ଏବଂ ତାଙ୍କ ଚିନ୍ତନ ଶୈଳୀକୁ ରେସ୍ପେକ୍ଟ ଦେବା ଥ୍ରୁ ଆୱାର ଗୁଡ୍ ବିହେଭିଅର, ଭଲ ବ୍ୟବହାର, ଭଲ ଶିକ୍ଷା, ଏବଂ ନିଜେ କରିକିରି ଦେଖେଇବା। ପ୍ରଥମ କଥା ହେଲା ଯେ ପ୍ରଭାବିତ ହୋଇଛନ୍ତି, ହେବେ, ଭଲ ଦେଖିଲେ ଭଲ କରିବେ, ଖରାପ ଦେଖିଲେ ଖରାପ ଶିଖିବେ, ଆପଣ ଯଦି ଚଏସ୍ କରିବେ ଖରାପ, ଖରାପ ଶିଖିବେ। ତେଣୁ ନୂତନ ଯୁବପିଢ଼ିରେ ବହୁତ ଜଣ ଟ୍ୟାଲେଣ୍ଟେଡ଼ ଅଛନ୍ତି, କିନ୍ତୁ ସେମାନେ ଧର ଏଇ ଟ୍ୟାଲେଣ୍ଟଟାକୁ ଉଚିତ ଉପାୟରେ ନିୟୋଜିତ ନ କରିବେ, ତାହେଲେ ସେମାନେ କେଉଁଠି, ଓଡ଼ିଶାକୁ କେଉଁଠି ରଖିପାରିବେନି। ସେଥିପାଇଁ ତାଙ୍କୁ କ'ଣ ଦରକାର, ଦେ ହାଭ୍ ଟୁ ବି ଭେରି ଷ୍ଟେଡି, ଯେଉଁ କହନ୍ତିନି ସ୍ଲୋ ଆଣ୍ଡ ଷ୍ଟେଡି ୱିନ୍ସ ଦ ରେସ୍, ସେମାନଙ୍କୁ ଟିକେ ଧୀର ଗତି, ବିକଜ୍ ଦେ ଆର୍ ଭେରି ଫାଷ୍ଟ। ଏଇ ଫାଷ୍ଟ ଫୁଡ଼୍ ଜମାନାରେ ଫାଷ୍ଟ ଫୁଡ଼୍ ଖାଇକି ସେମାନେ ଦେ ଆର୍ ଅଲ୍ସୋ ଭେରି ଫାଷ୍ଟ, ତେଣୁ ସେ ଫାଷ୍ଟ ଫୁଡ଼୍ଟା ତମେ ଦେଖିଛ କେବେ ହେଲ୍ଦି ନୁହେଁ, ଏଇଟା ଜଲ୍ଦି ହେଇଯାଏ, ପାଟିକୁ ସ୍ୱାଦ ଲାଗେ, କଲରାଟା କେବେ ବି ପାଟିକୁ ସ୍ୱାଦ ଲାଗେନି, ବଟ୍ ତାର ଉପକାରିତା, ଏଇ ଫାଷ୍ଟ ଫୁଡ଼୍ର ଉପକାରିତା କେବେ ବି ସମାନ ନୁହେଁ। ତେଣୁ ଏଇଭଳିଆ କେତେଗୁଡ଼ା ଜିନିଷ ଅଛି, ସବୁ ଜିନିଷ ତମ ଆଗରେ ଅଛି, କଲରା ବି ଅଛି, ଫାଷ୍ଟଫୁଡ଼୍ ବି ଅଛି, ଅର୍ଗାନିକ ବି ଫୁଡ଼୍ ଅଛି, ତମେ ଚଏସ୍ କରିବ ଯେଉଁଟା କରିବା ପାଇଁ, ଯେଉଁଟା ଖାଇବା ପାଇଁ। ତେଣୁ ମୋର ଅନୁରୋଧ ଯୁବପିଢ଼ିଙ୍କୁ ଯେ ଟିକେ ସ୍ଲୋ ସ୍ଲୋ ଆଣ୍ଡ ଷ୍ଟେଡି ଯଦି ତମେ ଯିବ, ତମେ ସବୁକିଛି କରିପାରିବ। କାରଣ ଆମେମାନେ ଗୁରୁଜୀଙ୍କ ସହିତ
ଯେତେବେଳେ ସମୟ ବିତେଇଥିଲୁ ସେ କେବେ ବି ଦୌଡ଼ୁନଥିଲେ, କାହିଁକି ନା ସେ ଜାଣିଥିଲେ ଚାଲିବାର ମହତ୍ତ୍ୱ କ'ଣ। ଆପଣ ଦୌଡ଼ିପାରିବେ, ନିଶ୍ଚିତ ଟ୍ରାକ୍ ଅଛି, ଦୌଡ଼ିପାରିବେ, ଦୌଡ଼ିଲେ ଆପଣ ବଡି ଫିଟନେସ୍ ଆସିବ, ବଟ୍ ୟୁ ୱିଲ୍ ନଟ୍ ଗେନ୍ ଏନିଥିଂ ଏଲ୍ସ। ବଡି ଫିଟନେସ୍ ଇଜ୍ ୱାନ୍ ଅଫ୍ ଦ ରିଜନ୍ ଫର୍ ଡ୍ୟାନ୍ସର, ବଟ୍ ମେଣ୍ଟାଲ୍ ଫିଟନେସ୍ ଇଜ୍ ଅଲ୍ସୋ ଏସେନ୍ସିଆଲ। କାହିଁକି ମେଣ୍ଟାଲ୍ ଫିଟନେସ୍ କରିବା ପାଇଁ ଲୋକମାନେ ଯୋଗ କରନ୍ତି। ଯୋଗରେ ଦୌଡ଼ିବା ଦରକାର ପଡ଼େନି, ରାଦର୍ କାମ୍। ଯେତେ ତମେ ହାତର ହେଇଥିବ, ସେ ଯେଉଁ ଓମ୍ କରିବା ଭିତରେ ତମେ ଯେଉଁ କାମ୍ନେସ୍ ଟାଣ, ଦ୍ୟାଟ୍ ଗିଭ୍ସ ୟୁ ମେଣ୍ଟାଲ୍ ଷ୍ଟ୍ରେଙ୍ଥ। ତ ଆମେ ଗୋଟେ ପକ୍ଷ କରୁଛୁ, ଖାଲି ଫିଜିକାଲ୍ ଷ୍ଟ୍ରେଙ୍ଥ କରୁଛୁ, କିନ୍ତୁ ଆର ପକ୍ଷଟା ଯଦି କରିବା ତାହେଲେ ଆମେ ଗୋଟେ କମ୍ପ୍ଲିଟ୍ ପର୍ସନ୍ ହେଇପାରିବା। ସୋ ମୋର ଯୁବପିଢ଼ିଙ୍କୁ ଏତିକି କହିବାର ଅଛି ଯେ ସେମାନେ ଯଦି ପ୍ରପର୍ ୱେରେ, ପ୍ରପର୍ ଚ୍ୟାନେଲ୍ରେ ତାଙ୍କର ନିଜର ବୁଦ୍ଧିକୁ ପ୍ରୟୋଗ କରିବେ, ଦେ କ୍ୟାନ୍ ଟେକ୍ ଓଭର୍ ଲଙ୍ଗ୍ ୱେ। ଥ୍ୟାଙ୍କ ୟୁ।